ଗତକାଲି ନଗର ବିଜ୍ଞାନରେ ଆମେ ମୌଳିକ ଅଧିକାରର ଆବଶ୍ୟକତା କ'ଣ, ତାହା କେମିତି ନ୍ୟାୟ ସଙ୍ଗତ ସେ ବିଷୟରେ ଆମେ ପଢ଼ିଲେ। ଆଜି ଆମେ ଯେଉଁ 6ଟି ମୌଳିକ ଅଧିକାର, ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ସେ ଯେତିକି 6ଟି ମୌଳିକ ଅଧିକାର ଅଛି ସେମାନଙ୍କ ଭିତରେ ଆଜି ଆମେ ଶୋଷଣ ବିରୋଧୀ ଅଧିକାର ବିଷୟରେ କିଛି ଜାଣିବା। ଶୋଷଣ ବିରୋଧୀ ମାନେ କେଉଁ ଧାରାରେ ଅଛି? ଭାରତୀୟ ସମ୍ବିଧାନର 23 ଆଉ 24 ଧାରାରେ ଏଇଟା ବର୍ଣ୍ଣିତ। ମଣିଷ କିଣା ବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିକୁ ଖଟାଇବା ଆଦି ବ୍ୟବସ୍ଥାକୁ ଏଠାରେ ନିଷେଧ କରାଯାଇଛି। ଏବେ ଯାହା କରିପାରିବେନି, କାରଣ ଏଯାକ ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ନାଗରିକ ମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। ଚଉଦ ବର୍ଷରୁ କମ୍ ବୟସର ଶିଶୁମାନେ ଖଣି, କଳକାରଖାନା, ଅନ୍ୟ କୌଣସି ବିପଦଜନକ ସଂସ୍ଥାରେ କାମ କରିପାରିବେ ନାହିଁ। ଶୋଷଣ ବିରୋଧର ଅଧିକାର ମାନେ ନାଗରିକମାନେ ଶୋଷିତ ହେବେ ନାହିଁ କୌଣସି କାରଣରୁ, ବେଠି ହେଉ, ବିନା ବିନା ପାରିଶ୍ରମିକ ଭତ୍ତା ହେଉ, ଏସବୁ ଗୋଟେ ଗୋଟେ ଦଣ୍ଡନୀୟ ଅପରାଧ ସବୁ ସମସ୍ତଙ୍କ କେସ ପାଇଁ। ତାପରେ ନେକ୍ସଟ ଆସିଲା ଆମର ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର କ'ଣ ନା, ଆମେ ଜାଣିଛୁ ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତାକୁ ବଜାୟ ରଖିବା ପାଇଁ 25 ଧାରାରୁ 29 ଧାରା ଭିତରେ ନାଗରିକମାନଙ୍କୁ ଧର୍ମ ଅଧିକାର ଦିଆଯାଇଛି। ଉଦ୍ଦେଶ୍ୟ କ'ଣ ନା, ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିପାରିବେ, ଧର୍ମ ପରିବର୍ତ୍ତନ କରିପାରିବେ, ଯେକୌଣସି ଧର୍ମ ଚାହିଁଲେ ସେମାନେ ଗ୍ରହଣ କରିପାରିବେ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ପ୍ରତି ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିକୋଣରୁ ଅଧିକାରକୁ ନିୟନ୍ତ୍ରଣ କରିପାରିବେ। ଦ୍ୱିତୀୟ ହେଉଛି, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହ ଏହାର ରକ୍ଷଣାବେକ୍ଷଣ କରେ। ଫାଷ୍ଟ ହେଉଛି ଯେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିବା, କୌଣସି ବାଧ୍ୟବାଧକତା ନଥିବ। ସେକେଣ୍ଡ କଥା କୁହାଗଲା କ'ଣ ନା, ଧର୍ମାନୁଷ୍ଠାନ ଯେତେବେଳେ ଗଠନ କରାଯିବ ତା'ର ରକ୍ଷଣାବେକ୍ଷଣ ବି ସେମାନେ କରିପାରିବେ। ଥାର୍ଡ଼ କୁହାଗଲା, କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କରୁ ବାଧ୍ୟତାମୂଳକ କର ଆଦାୟ କରାଯାଇପାରିବ ନାହିଁ। ଯେତିକି ଆମର ଧର୍ମ ସଂଗଠନ ଗୁଡ଼ିକ, ଧର୍ମ ସମତା ଧର୍ମ ଅନୁଷ୍ଠାନ ଗୁଡ଼ିକ ଯେତେ ଆମେ କରିବା, ସେମାନଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ଆମ କାର୍ଯ୍ୟ। କିନ୍ତୁ କୌଣସି ଧର୍ମର ଉନ୍ନତି ପାଇଁ, କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ, ରକ୍ଷଣାବେକ୍ଷଣ ପାଇଁ ହେଲା, ନାଗରିକମାନଙ୍କୁ କର ବାଧ୍ୟତାମୂଳକ ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ, ବାଧ୍ୟତାମୂଳକ କିଛି କରାଯାଇପାରିବନି। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, କୌଣସି ଶିକ୍ଷା ଅନୁଷ୍ଠାନକୁ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ଶିକ୍ଷାଦାନ କରାଯାଇପାରିବ ନାହିଁ, କୌଣସି ସ୍କୁଲକୁ ହେଲା, କୌଣସି ଶିକ୍ଷା ଅନୁଷ୍ଠାନ। ଏଇଟା ହେଲା ଆମର ଧର୍ମଗତ ଅଧିକାର। ନେକ୍ସଟ ଆସିଲା ଆମର ସାଂସ୍କୃତିକ ଓ